ଦେଖ ପିଲାମାନେ, ଆସନ୍ତା ମାସରେ ନବମ ଶ୍ରେଣୀର SA1 ପରୀକ୍ଷା ହେବାକୁ ଯାଉଛି। ତ ସେଥିପାଇଁ ମୁଁ ଓଡ଼ିଆର ସାହିତ୍ୟର ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ନେଇ ଆସିଛି। ସେ ବିଷୟଟି ହେଉଛି କାହା ମୁଖ ଅନାଇ ବଞ୍ଚିବି। ତ ସବୁଠୁ ବିଶେଷ କଥା ହେଲା ପିଲାମାନେ, ଲଙ୍ଗ୍ କ୍ୱେଶ୍ଚିନ୍ଟା ମୁଁ ଏମିତି ବନେଇଛି ଯେ କାହା ମୁଖ ଅନାଇ ବଞ୍ଚିବି ବିଷୟରୁ ଯାହା ବି ଲଙ୍ଗ୍ କ୍ୱେଶ୍ଚିନ୍ ତୁମର ଆସୁ, ତୁମେ ଏଇ ଲଙ୍ଗ୍ କ୍ୱେଶ୍ଚିନ୍ଟା ହିଁ ଲେଖିବ। ଠିକ୍ ଅଛି, ଯାହା ବି ଲଙ୍ଗ୍ କ୍ୱେଶ୍ଚିନ୍ ଆସୁ ତ ବିଷୟଟା ଦେଖିଦେବ, କ୍ୱେଶ୍ଚିନ୍ ପଢ଼ିକି ଜାଣିନେବ ଯେ ଏଇଟା କାହା ମୁଖ ଅନାଇ ଆସିଛି, କାହା ମୁଖ ଅନାଇ ବଞ୍ଚିବି ବିଷୟରେ ଆସିଛି। ତ ତୁମେ ଆଖି ବୁଝିକି ଏଇ ଲଙ୍ଗ୍ କ୍ୱେଶ୍ଚିନ୍ଟା ହିଁ ଲେଖିବ। ଠିକ୍ ଅଛି, କିଛି ଟେନସନ୍ ନେବନି, ଏମିତି ବନେଇକି ଲେଖିଛି ୟାକୁ। ଯାହା ବି ଲଙ୍ଗ୍ କ୍ୱେଶ୍ଚିନ୍ ପଢ଼ୁ ତୁମେ ଏଇ ଲଙ୍ଗ୍ କ୍ୱେଶ୍ଚିନ୍ ହିଁ ଲେଖିବ। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ଭଲ ଲାଗିବ ପିଲାମାନେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ଟିକେ କରିବେ। ଠିକ୍ ଅଛି। ସଂକ୍ଷିପ୍ତ ପଦ୍ୟାଂଶ କାହା ମୁଖ ଅନାଇ ବଞ୍ଚିବି କବି ଭକ୍ତଚରଣ ଦାସଙ୍କ ଏକ କାଳଜୟୀ କୃତି। ଏହି କବିତାଟି ଏକ ବାତ୍ସଲ୍ୟ ସ୍ନେହଭରା ସୃଷ୍ଟି। ଏହା କବିଙ୍କର ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛନ୍ଦରୁ ଗୃହୀତ। ଏହି କବିତାଟିରେ କବି ଯଶୋଦାଙ୍କ ମାତୃହୃଦୟର ମଧୁର ଅଭିବ୍ୟକ୍ତ ପ୍ରକାଶ କରିଛନ୍ତି। ସରଳ ଓ ସୁଖ ପାଠ୍ୟ ଏହି କବିତାଟି ପ୍ରତ୍ୟେକ ପାଠକଙ୍କ ହୃଦୟକୁ ଛୁଇଁଥାଏ। ଠିକ୍ ଅଛି, ବୋଲେ ଏତିକ କବି ପରିଚୟ କରିଦେବ। ତ କ୍ଷମା ଚାହିଁବି ପିଲେ, ଏଇଠୁ ଗୋଟେ ପାରାଗ୍ରାଫ ମୋତେ କରିବାର ଥିଲା, ମୁଁ କରିପାରିଲିନି, ସେଥିପାଇଁ ସରି। ଏଇ ଯେଉଁ ଶ୍ରୀକୃଷ୍ଣ ଥିଲେ, ଏଇଠୁ ଆଉ ଗୋଟେ ପାରାଗ୍ରାଫ କରିଦେବ। ଠିକ୍ ଅଛି। ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ଏକମାତ୍ର ସନ୍ତାନ। ସେ ଶ୍ରୀକୃଷ୍ଣଙ୍କୁ ଘଡ଼ିଏ ନ ଦେଖିଲେ ଅସ୍ଥିର ହୋଇପଡ଼ୁଥିଲେ। ତେଣୁ ପୁତ୍ରକୁ ପାଖରୁ ମୁହୂର୍ତ୍ତକ ପାଇଁ ମଧ୍ୟ ଛାଡ଼ିବାକୁ ପ୍ରସ୍ତୁତ ନଥିଲେ। କିଏ? ମା ଯଶୋଦା। ପୁତ୍ରର ସମସ୍ତ ଅଳି ଅଝଟକୁ ସହ୍ୟ କରି ସେ ପୁତ୍ର ମୁଖ ଚାହିଁ ସମୟ ଅତିବାହିତ କରୁଥିଲେ। ଗୋପାଳ ବାଳକ ମେଳରେ ଶ୍ରୀକୃଷ୍ଣ ଗାଈ ଚରାଇବାକୁ ଗଲେ ସେ ଅନୁଭବ କରୁଥିଲେ ଯେ ସତେ ଯେପରି ତାଙ୍କର ପ୍ରାଣ ନାହିଁ। ଯଶୋଦା ଯେତେବେଳେ ଜାଣିବାକୁ ପାଇଲେ ଯେ ଶ୍ରୀକୃଷ୍ଣ କଂସର ଆମନ୍ତ୍ରଣ କ୍ରମେ ମଥୁରାପୁରକୁ ଯିବେ, ସେତେବେଳେ ସେ ଅସ୍ଥିର ହୋଇପଡ଼ିଲେ। ଠିକ୍ ଅଛି ପିଲେ, ଯଦି ସାଉଣ୍ଡ କିଛି ଶୁଭୁନଥିବ ତାହେଲେ ପ୍ଲିଜ୍ ପିଲେମାନେ ସ୍କ୍ରିନଶଟ୍ ମାରିକି ତାକୁ ଲେଖିନେବ। ଯଦି କିଛି ଅକ୍ଷର ପଢ଼ି ପାରୁନଥିବ ତାହେଲେ ସାଉଣ୍ଡରୁ ଆଡ଼ଜଷ୍ଟ କରିଦେବ। ଠିକ୍ ଅଛି ପିଲେ। ତାପରେ ନେକ୍ସଟ ପାରାଗ୍ରାଫ ଦେଖିବା। ପୁତ୍ର କୃଷ୍ଣ ମଥୁରାପୁରକୁ ଗଲେ ଯଶୋଦା କିଭଳି ବଞ୍ଚିବେ ତାହା ସେ କଳ୍ପନା କରିପାରିନଥିଲେ। ତାଙ୍କର ମାତୃହୃଦୟରେ ନାହିଁ ନଥିବା ବ୍ୟଥା ସୃଷ୍ଟି ହେଲା। ପୁତ୍ରର ସମସ୍ତ ଗୁଣ ଓ ଅଳି ଅଝଟକୁ ସ୍ମରଣ କରି ସେ ଅଥୟ ହୋଇପଡ଼ିଲେ। କାହା ଅଙ୍ଗରେ ଚତୁସମ ଲେପନ କରିବେ, କାହାକୁ ଅଞ୍ଜନ ଲଗାଇ ଦେବେ, କାହାକୁ ସୁବେଶ କରି ଲଲାଟରେ ଚିତା ଦେବେ, କାହା ଅଙ୍ଗରୁ ଧୂଳି ଝାଡ଼ିଦେବେ ଇତ୍ୟାଦି ମାତୃତୁଲ୍ୟ କାର୍ଯ୍ୟମାନ ତାଙ୍କୁ ବ୍ୟଥାରେ ଆତୁର କରି ପକାଇଲା। ଠିକ୍ ଅଛି। ଯେତେବେଳେ ସିଏ ଶ୍ରୀକୃଷ୍ଣ କଂସପୁରକୁ ଯିବେ ବୋଲି ବାହାରିଲେ, ସେତେବେଳେ ମା ଯଶୋଦା ତାଙ୍କୁ ସବୁ ମନେ ପକାଇ ନଥିଲେ, କେଉଁ କାମ ତାଙ୍କୁ ସବୁ କରିଦେଉଥିଲେ ସେ। ତ ସେଗୁଡ଼ାକୁ ଟିକେ ବର୍ଣ୍ଣନା କରିଦେବ। ମାତୃ ହୃଦୟର ଆବେଗରେ ଯଶୋଦା ମ୍ରିୟମାଣ ହୋଇଗଲେ। କୃଷ୍ଣ ମଥୁରାକୁ ଗଲେ ସେ ନିଶ୍ଚୟ ପ୍ରାଣ ହରାଇବେ ବୋଲି ପୁତ୍ରଙ୍କ ନିକଟରେ ପ୍ରକାଶ କଲେ। ଇଏ ଗୋଟେ ପାରାଗ୍ରାଫ ସରିଲା। ଆଉ ଗୋଟେ ପାରାଗ୍ରାଫ କରିବ। ଏହି କବିତାରେ କବି ମାତା ଯଶୋଦାଙ୍କ ମାଧ୍ୟମରେ ଶ୍ରୀକୃଷ୍ଣଙ୍କ କିଛି ଦୁର୍ବଳତା ମଧ୍ୟ ପ୍ରତିପାଦନ କରିଛନ୍ତି। ଯଶୋଦାଙ୍କ ମତରେ ଶ୍ରୀକୃଷ୍ଣ ଏତେ ଦୁର୍ବଳ ଥିଲେ ଯେ ନିଜର ଛାଇକୁ ମଧ୍ୟ ଦେଖି ଭୟଭୀତ ହୋଇପଡ଼ୁଥିଲେ। ଭୟରେ ମାଙ୍କର ପରିଣତ କାନିରେ ମୁହଁ ଲୁଚାଇ ଦେଉଥିଲେ। ମଥୁରାପୁରରେ ହାତୀ ଘୋଡ଼ାମାନଙ୍କର ଗର୍ଜନ ଶୁଣି ଓ ରାକ୍ଷସମାନଙ୍କୁ ଦେଖି ସେ କିପରି ଭୟ ପାଇବେ ତାହା ଚିନ୍ତା କରି ମା ଯଶୋଦା ଆତଙ୍କିତ ହୋଇପଡ଼ିଛନ୍ତି। ବାସ୍ତବରେ ଉକ୍ତ କବିତାରେ ଯଶୋଦାଙ୍କ ମାତୃହୃଦୟର ମଧୁର ଅଭିବ୍ୟକ୍ତ ଅତ୍ୟନ୍ତ ମୋହନୀୟ ଭାବେ ପ୍ରକାଶିତ ହୋଇଛି। ଠିକ୍ ଅଛି ପିଲେ, ତ ଏତିକି ବର୍ଣ୍ଣନାରେ ମୁଁ କ'ଣ କଲି ନା କାହା ମୁଖ ଅନାଇ ବଞ୍ଚିବି କବିତାରେ କବି ଯାହା ବି କିଛି ବର୍ଣ୍ଣନା କରିଛନ୍ତି, ମୁଁ ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ ମାଧ୍ୟମରେ ତାକୁ କମ୍ପ୍ଲିଟ୍ କରିଦେଲି। ତ ଲାଷ୍ଟରେ ଗୋଟେ ପାରାଗ୍ରାଫ ଲେଖିଦେବ, ଟିକେ ଗୋଟେ ସେଣ୍ଟେନ୍ସ। ବାସ୍ତବରେ କବି ଭକ୍ତଚରଣ ଦାସଙ୍କ ଚିନ୍ତାଧାରା ଉଚ୍ଚ କୋଟିର ଅଟେ। ଯାହା ବି ଲଙ୍ଗ୍ କ୍ୱେଶ୍ଚିନ୍ ପଢ଼ୁ, କାହା ମୁଖ ଅନାଇ ବଞ୍ଚିବି, ତୁମେ ଏଇଟା ହିଁ ଲେଖିବ ପିଲେ। ଠିକ୍ ଅଛି। ତ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ଭଲ ଲାଗିଲେ ଲାଇକ୍ ଟିକେ କରିଦେବ ପିଲେ। ତ ରେଗୁଲାର ଭିଡ଼ିଓ ମୁଁ ଅପଲୋଡ଼ କରିବି। ରେଗୁଲାରଲି ତୁମେ ଚ୍ୟାନେଲକୁ ଫଲୋ କର। ପ୍ରଥମ ଶ୍ରେଣୀରୁ +2 ପର୍ଯ୍ୟନ୍ତ ସବୁ କିଛି ଡାଉଟ୍, ସବୁ ସିଲାବସ୍, ପଢ଼ା ରିଲେଟେଡ଼ ସବୁ ଜିନିଷ ମୁଁ ଯୋଗାଇଦେବି। ଠିକ୍ ଅଛି ପିଲେ, ରହୁଛି। ନମସ୍କାର।